ଦେଖନ୍ତୁ, ଡେଙ୍ଗୁ ଏଇ ବର୍ଷା ସିଜିନ୍ରେ ହିଁ ବହୁତ ପରିମାଣରେ ଦେଖାଯାଏ, ଅନ୍ୟ ଦିନମାନଙ୍କରେ ବହୁତ କାଁ ଭାଁ ଦେଖାଯାଏ। ମୂଳ କଥା ହେଲା, ଆମେ ଯଦି ମଶାମାନଙ୍କୁ ବଂଶବୃଦ୍ଧି କରିବା ପାଇଁ ସ୍କୋପ୍ ଦେବା, ଯେମିତିକି ଘର ଚାରିପଟେ ପାଣି ଜମା କରିକି ରଖିବା, କୌଣସି ଭଙ୍ଗା ମାଠିଆ ଭଙ୍ଗା ୟୁଟେନ୍ସିଲ୍ରେ ପାଣି ଜମି ରହିବ, ତାକୁ ମଳିଆ ପରିଷ୍କାର କରିବା ନାହିଁ, ପାଣିଟାକୁ ଡ୍ରେନ୍ ହେବା ପାଇଁ ଦେବାନି, ସେ ଜାଗାରେ ମଶାମାନେ ରହି ରହି ତାଙ୍କ ବଂଶବୃଦ୍ଧି କରନ୍ତି। ଇଡିସ୍ ମଶା ସେଇମାନେ ଯାଇକିନା କୌଣସି ରୋଗୀକୁ, ଡେଙ୍ଗୁ ରୋଗୀକୁ ଯାଇ ଯଦି କାମୁଡ଼ିବେ ଏବଂ ତାଠୁ ପୁଣି ଯାଇକିନା ଆଉ ଜଣେ ଲୋକକୁ କାମୁଡ଼ିବେ, ସେ ତାର ମଶା ଦେହରେ ସେ ଯେଉଁ ରକ୍ତ ଯାଇଥିବ ଅନ୍ୟ ଡେଙ୍ଗୁ ରୋଗୀର, ସେ ଅନ୍ୟମାନଙ୍କୁ ଆକ୍ରାନ୍ତ କରେ। ଏଇ ହିସାବରେ ଏଇଟା ଏମିତି ଜଣଙ୍କଠୁ ଜଣେ, ଏମିତି ଯେତିକି ମଶା ବୃଦ୍ଧି ହେବେ ସେତିକି ଡେଙ୍ଗୁର ସଂଖ୍ୟା ବଢ଼ିବ। ତେଣୁ ଏଇଟା ବର୍ଷା ଦିନେ ହିଁ ବହୁତ ପରିମାଣରେ ହୁଏ। ଆମର ବର୍ତ୍ତମାନ ଗତକାଲିର ସନ୍ଧ୍ୟା ସୁଦ୍ଧା 30 ଜଣ ଥିଲେ, ଆଉ ପ୍ରତ୍ୟେକ ଦିନ 8-10 ଜଣ ଏମିତି ଆଡ଼ମିସନ୍ ହେଉଛନ୍ତି। ଆଉ ତା ଛଡ଼ା ଅଧିକାଂଶ ରୋଗୀକୁ ଆମେ ବି ଘରକୁ ଆଡ଼ଭାଇସ୍ ଦେଇକି ଛାଡ଼ି ଦେଉଛୁ, ସମସ୍ତଙ୍କୁ ଏଠି ରହିବା ପାଇଁ ପଡ଼ୁନି। ସାର୍, ଏଇ ପର୍ ଡେ ର ସଂଖ୍ୟା ଦେଖି ଲାଗୁଛି କି ଆପଣଙ୍କୁ ଆହୁରି ବେଡ୍ ସଂଖ୍ୟା ବୃଦ୍ଧି କରିବା ପାଇଁ ପଡ଼ିପାରେ? ନାଇଁ, ଆମର ଯେତିକି ଅଛି ଏତିକିରେ ବର୍ତ୍ତମାନ କିଛି ଦିନ ହେଲାଣି ଷ୍ଟାଟିକ୍ ଅବସ୍ଥାରେ ଅଛି, ଆଉ ସେମିତି କିଛି ଏତେ ଡିମାଣ୍ଡ ବଢ଼ୁନି। ମୋତେ ଲାଗୁଛି ଶୀଘ୍ର କଣ୍ଟ୍ରୋଲ ହୋଇଯିବ, ଯେହେତୁ ସରକାରଙ୍କ ତରଫରୁ, ସୂଚନା ବିଭାଗ ତରଫରୁ ବହୁତ ପ୍ରକାର ସାବଧାନୀ ସମସ୍ତଙ୍କୁ ଶୁଣେଇ ଦିଆଗଲାଣି। ତେଣୁ ଖୁବ୍ ଶୀଘ୍ର ବୋଧେ ଲୋକମାନେ କସସ ହୋଇଯିବେ ଆଉ ମଶା ବୃଦ୍ଧିରେ ସାହାଯ୍ୟ କରିବେ। ପର୍ଟିକୁଲାର କିଛି ଜାଗାରେ ହିଁ ବହୁତ ପେସେଣ୍ଟ ବାହାରୁଛନ୍ତି, ନୀଳାଦ୍ରି ବିହାର, ଶୈଳଶ୍ରୀ ବିହାର, ବରଗଡ଼, ରେଡ୍ କଲୋନୀ। ହଁ, ସେଇଟା ଗୋଟେ ଲୋକାଲ ଏରିଆରେ ଯେଉଁଠି ପାଣିର ଯେମିତି ନିଷ୍କାସନ ପଦ୍ଧତି, ଯେଉଁଠି ଯେଉଁ ପ୍ରକାର ଥାଏ ଡ୍ରେନେଜ୍ ସିଷ୍ଟମ, ତାରି ଉପରେ ହିଁ ନିର୍ଭର କରିଥାଏ।